ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବଡ଼ମାନଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ଦେଖିଥିବା କିଛି ସ୍ୱପ୍ନ ମଧ୍ୟ ପୂରଣ କରିବାର ଯୋଗ ରହୁଛି। ନିଜର ବୁଦ୍ଧି ବିବେକ ବଳରେ ଅଶେଷ ଧନ ଆୟର ମଧ୍ୟ ସୌଭାଗ୍ୟ ପ୍ରାପ୍ତ କରିବେ। କିଛି ନୂତନ କାର୍ଯ୍ୟରେ ଅର୍ଥ ବିନିଯୋଗ କରି ମଧ୍ୟ ଲାଭବାନ ହେବେ। ସମାଜ ସେବାରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ଲାଭ କରିବେ। ସମାଜରେ ଖ୍ୟାତି ସମ୍ମାନ ଲୋକ ସମ୍ପର୍କ ବଢ଼ିବ। ମନ ଭିତରେ ଡର ଅସୁରକ୍ଷାର ଭାବନା ମଧ୍ୟ ବଢ଼ିବ ଏବଂ ଧାର୍ମିକ ଗତିବିଧିରେ ନିଜକୁ ନିୟୋଜିତ ରଖି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ବିପରୀତ ପରିସ୍ଥିତି ଆସିବ ଏବଂ ନିଜର ଉପସ୍ଥିତ ବୁଦ୍ଧି ଏବଂ ସଠିକ୍ ନିର୍ଣ୍ଣୟ କାରଣରୁ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଅଶେଷ ଧନପ୍ରାପ୍ତିର ଅଧିକାରୀ ହେବେ ଏ ସପ୍ତାହରେ ଆପଣ। ବଡ଼ ଧରଣର ବ୍ୟାପାର ଆରମ୍ଭ କରିବାର ଅବସର ମିଳିବ। ଅନ୍ୟକୁ ସହଜରେ ବିଶ୍ୱାସ ଭରସା କରି ନିଜର ବଡ଼ ଧରଣ ମଧ୍ୟ କ୍ଷତି କରିବେ। ସମ୍ପତ୍ତିକୁ ନେଇକି ବିବାଦ ପଡ଼ିବ। ପରିବାରରେ ସାମାନ୍ୟ ଅଶାନ୍ତି ମଧ୍ୟ ଲକ୍ଷ୍ୟ କରିବେ। ପଡ଼ୋଶୀଙ୍କ ସହିତ ମଧ୍ୟ କିଛି ବିବାଦ ଶତ୍ରୁତା ରହିବ। ଦେଇଥିବା ଋଣକୁ ପ୍ରାପ୍ତ କରିବାର ଯୋଗ ରହୁଛି। ମାନସିକ ସ୍ତରରେ ପ୍ରଫୁଲ୍ଲିତ ରହିବେ ଆପଣ। ସମ୍ପତ୍ତିର ସୁଖ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ନୂତନ ବାହନ କ୍ରୟ କରିବାର ଉତ୍ତମ ଯୋଗ ରହୁଛି ଏବଂ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇକି ମଧ୍ୟ ସଫଳତା ମିଳିବ। ଏ ସପ୍ତାହରେ ପ୍ରତିକାର କରନ୍ତୁ। ଓଂ ଗଂ ଗଣପତେ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ସଂଖ୍ୟା 5। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।